ମାଡ଼ି ଆସୁଛି ବଡ଼ ବିପଦ। ନାସା କଲା ସତର୍କ, କାହିଁକି ନା ଦେଶକୁ ବିପଦ ମାଡ଼ି ଆସୁଛି। ଦେଶର 12 ସହର ଉପରେ ବିପଦ ମାଡ଼ି ଆସୁଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଦେଶର 12 ସହର ବା ଉପକୂଳବର୍ତ୍ତୀ ସହର ସମୁଦ୍ରରେ ବୁଡ଼ିଯିବ, କାରଣ ସହରରେ 3 ଫୁଟର ସମୁଦ୍ର ପାଣି ପ୍ରଭାବିତ ହେବ। ମେରୁ ଅଞ୍ଚଳରେ ଲଗାତାର ହିମପାହାଡ଼ ତରୁଳୁଥିବାରୁ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହା ଯୋଗୁଁ ପୃଥିବୀର ବହୁ ଉପକୂଳବର୍ତ୍ତୀ ସହର ଉପରେ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। ଭାରତର ଚେନ୍ନାଇ, କୋଚି, ଭାବନଗର ଆଦି ଉପକୂଳବର୍ତ୍ତୀ ସହର ପରିସୀମା ଛୋଟ ହୋଇଯିବ। ଏଠାରେ ବାସ କରୁଥିବା ଲୋକେ ସ୍ଥାନାନ୍ତରିତ ହେବେ ବୋଲି ନାସା ପକ୍ଷରୁ ପ୍ରକାଶ ପାଇଥିବା ସି ଲେବୁଲ୍ ପ୍ରୋଜେକ୍ସନ୍ ଟୁଲ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କାର୍ବନ ନିର୍ଗମନ ରୋକା ନଗଲେ ପୃଥିବୀର ତାପମାତ୍ରା 4.4°C ବଢ଼ିଯିବ, କାରଣ ଆସନ୍ତା 20 ବର୍ଷ ମଧ୍ୟରେ 1.5°C ବଢ଼ିବାର ଆଶଙ୍କା ରହିଛି। 195 ଦେଶ ଉପରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସମ୍ପର୍କରେ ସର୍ଭେ କରାଯାଇ ରିପୋର୍ଟ ପ୍ରକାଶ ପାଇଛି। ଭାବନାନଗରରେ 2100 ସୁଦ୍ଧା ସମୁଦ୍ର ପତନ 2.69 ଫୁଟ ଉପରକୁ ଆସିବ, ଯାହା ଗତ ବର୍ଷ ପର୍ଯ୍ୟନ୍ତ 3.54 ଇଞ୍ଚ ବୃଦ୍ଧି ପାଇଥିଲା। ସେହିପରି କୁଚିରେ ସମୁଦ୍ର ଜଳସ୍ତର 2.32 ଫୁଟ ଉପରକୁ ଆସିବ, ଯାହା ଗତ ବର୍ଷ ପର୍ଯ୍ୟନ୍ତ 2.36 ଇଞ୍ଚ ବୃଦ୍ଧି ପାଇଛି। ସେହିପରି ମୁମ୍ବାଇରେ ଆମେ କହିପାରିବା 1.90 ଫୁଟ, ପାରାଦୀପରେ 1.93 ଫୁଟ, ମାଙ୍ଗାଲୁରୁରେ 1.87 ଫୁଟ, ଚେନ୍ନାଇରେ 1.87 ଫୁଟ ଓ ବିଶାଖପାଟନାରେ 1.77 ଫୁଟ ସମୁଦ୍ର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ଏଠାରେ ପଶ୍ଚିମବଙ୍ଗର କିଡୁରପୁର ଅଞ୍ଚଳରେ ଗତବର୍ଷ ସମୁଦ୍ର ପତନ ବୃଦ୍ଧି ହେବାର କୌଣସି ବିପଦ ନଥିଲା ବେଳେ ଆଗାମୀ ଦିନରେ ଏଠାରେ 0.5 ଫୁଟ ସମୁଦ୍ର ଜଳସ୍ତର ବଢ଼ିଯିବ, ଯାହା ବର୍ତ୍ତମାନ ନାସା ଏହିସବୁ କଥା କହିଛି। କାରଣ ବହୁତ ସହର ରହିଛି, ଆମେ ମୁମ୍ବାଇ କଥା କହିବା, କୋଚି କଥା କହିବା, ଚେନ୍ନାଇ କଥା କହିବା, ପାରାଦୀପ, ମାଙ୍ଗାଲୁରୁ ବୃଦ୍ଧି, ଏମିତି ବିଶାଖାପାଟନା, ଏମିତି ବହୁତ ବୃଦ୍ଧି ଘଟିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି, ଯେଉଁଟା ଜଳସ୍ତର ବୃଦ୍ଧି ପାଇବ। ତ ଆମ ଓଡ଼ିଶା କଥା କହିବା, ପାରାଦୀପରେ ପାରାଦୀପ ଭଳିଆ ସହର ବୁଡ଼ିଯିବାର ଆଶଙ୍କା ରହିଛି। ଆଗାମୀ 80 ବର୍ଷ ଭିତରେ ଆମେ କହିପାରିବା 79 ବର୍ଷ ମଧ୍ୟରେ ଦେଶରେ ଏହି 12 ସହର ବୁଡ଼ିଯିବ, ଯାହା ନାସା ପକ୍ଷରୁ କୁହାଯାଇଛି। ନିଶ୍ଚିତ ଭାବରେ ନାସା ମଧ୍ୟ ସତର୍କ କରିଛି, ଯଦି ଜଳବାୟୁର ଠିକ୍ଠାକ୍ ପରିବର୍ତ୍ତନ ନ ହୁଏ, ଠିକ୍ ତାର ଗୋଟେ ଲେବୁଲ୍ରେ ସିଏ ନ ରହେ, ନିଶ୍ଚିତ ଭାବରେ ବହୁତ କିଛି ବିପଦ ମାଡ଼ି ଆସୁଛି ଆମେ ଓଡ଼ିଶା କଥା କହିବା। ତେଣୁ ଦେଶରେ ତ 12 ସହର କହିଛି, ତ ଆମେ ଯେହେତୁ ଓଡ଼ିଶା ଲୋକ, ଓଡ଼ିଶାର ଆମ ପାରାଦୀପ କଥା କହିବା, ତ ପାରାଦୀପ ସହର ବୁଡ଼ିବାର ଚାନ୍ସ ରହିଛି। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ତ ଆପଣ ଜଳବାୟୁ ପରିବର୍ତ୍ତନ ଉପରେ କେତେ ଡିପେଣ୍ଡ କରନ୍ତି ବା କେତେ ବିଶ୍ୱାସ କରନ୍ତି? ନିହାତି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।